ରେଲୱେ ତରଫରୁ ପୁଣି ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ କି ଆପଣ ପାଇବେ 1,03,769 ପୋଷ୍ଟ ରହିଛି ମୋଟ ଉପରେ, ଯେଉଁଟାକୁ ଆପଣ ଲେବୁଲ ୱାନ୍ ପୋଷ୍ଟ କହୁଛନ୍ତି ବା ଗ୍ରୁପ୍ ଡି ପୋଷ୍ଟ ବି କହିପାରିବେ ତାକୁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, ଆମ ଭୁବନେଶ୍ୱର ଜୋନ୍ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ପୁରା ଫୁଲ୍ ଡିଟେଲ୍ସ ଇନଫରମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଲେବୁଲ୍ ୱାନ୍ ଇନ୍ RRC ଅର୍ଥାତ୍ ରେଲୱେ ରିକ୍ରୁଟିଂ ସେଲ୍, 2019 ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ରେଲୱେ ତରଫରୁ, ଯେଉଁଥିରେ କି ଆପଣ ଟୋଟାଲ୍ ପୋଷ୍ଟ ପାଇବେ 1,03,769 ପୋଷ୍ଟ ଟୋଟାଲ୍ ଉପରେ ରହିଛି, ଅଲ୍ ଓଭର୍ ଇଣ୍ଡିଆ ଉପରେ ରହିଛି ଟୋଟାଲ୍ ଉପରେ। ଇଏ ପୁରା ଜୋନ୍ ୱାଇଜ୍ ଭେକେନ୍ସି ଦେଇଛି, ଆପଣ ଯଦି ଅଦର୍ ଜୋନ୍ ପାଇଁ କୌଣସି ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। କିନ୍ତୁ ମୁଁ ଏଇ ନୋଟିଫିକେସନ୍ରେ ଆପଣଙ୍କୁ ଭୁବନେଶ୍ୱର ଜୋନ୍ ପାଇଁ କେତେ ଭେକେନ୍ସି ରହିଛି, କ'ଣ ରହିଛି ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଇନ୍ RRB ଭୁବନେଶ୍ୱର ପାଇଁ କେତେ ରହିଛି, 2,555 ଭେକେନ୍ସି ରହିଛି, ଅର୍ଥାତ୍ 2,555 ଭେକେନ୍ସି ମୋଟ ଉପରେ ରହିଛି ଭୁବନେଶ୍ୱର ଜୋନ୍ ପାଇଁ, ଯେଉଁଥିରେ କି ଆପଣ UR ଅନରିଜର୍ଭରେ ପାଇବେ 1,034, EWS ଅର୍ଥାତ୍ ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ ରହିଛି 258, OBC ପାଇଁ ରହିଛି 653, SC ପାଇଁ ରହିଛି 412, ST ପାଇଁ ରହିଛି 198 ଭେକେନ୍ସି। ଇଏ ଯେଉଁ 2,555 ଉପରେ ଟୋଟାଲ୍ କାଟେଗୋରି ୱାଇଜ୍ ଭେକେନ୍ସି, ତ ସେଇ ଜୋନ୍ରେ କ'ଣ କ'ଣ ପୋଷ୍ଟ ରହିଛି ଏବଂ ପୋଷ୍ଟ ୱାଇଜ୍ ଭେକେନ୍ସି କେତେ ରହିଛି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ୱାର୍କସପ୍ ପାଇଁ ରହିଛି 212 ଭେକେନ୍ସି ମୋଟ ଉପରେ ରହିଛି, ଏଇଟା ଭୁବନେଶ୍ୱର ପାଇଁ ଜଣାଉଛି। ଟ୍ରାକ୍ ମେଣ୍ଟେନର୍ ଗ୍ରେଡ୍ IV ପାଇଁ ରହିଛି 1,227 ଭେକେନ୍ସି, ଆସିଷ୍ଟାଣ୍ଟ ଡିପୋର୍ଟ ଷ୍ଟୋର୍ସ ପାଇଁ ରହିଛି 7 ଭେକେନ୍ସି, ଆସିଷ୍ଟାଣ୍ଟ ଲକସିଡ୍ ଡିଜେଲ୍ ପାଇଁ ରହିଛି 39 ଭେକେନ୍ସି, ଆସିଷ୍ଟାଣ୍ଟ ଲକସିଡ୍ ଇଲେକ୍ଟ୍ରିକାଲ୍ ପାଇଁ ରହିଛି 25 ଭେକେନ୍ସି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ୍ ପାଇଁ ରହିଛି 7 ଭେକେନ୍ସି, ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍ 412 ଭେକେନ୍ସି ମୋଡ଼ ଉପରେ ରହିଛି। ତାପରେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ସିଗ୍ନାଲ୍ ଆଣ୍ଡ ଟେଲିକମ୍ରେ ରହୁଛି ମୋଡ଼ ଉପରେ 87 ଭେକେନ୍ସି, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ରେ ରହିଛି 223 ଭେକେନ୍ସି, ଆସିଷ୍ଟାଣ୍ଟ TL ଆଣ୍ଡ SCରେ ରହିଛି ଆପଣଙ୍କର 5 ଭେକେନ୍ସି, ଆସିଷ୍ଟାଣ୍ଟ TL ଆଣ୍ଡ SC ୱାର୍କସପ୍ରେ ରହିଛି 45 ଭେକେନ୍ସି, ଆସିଷ୍ଟାଣ୍ଟ TRDରେ ରହୁଛି 78 ଭେକେନ୍ସି, ଆସିଷ୍ଟାଣ୍ଟ ୱାର୍କସରେ ରହୁଛି 133 ଭେକେନ୍ସି, ଆସିଷ୍ଟାଣ୍ଟ CW ରହୁଛି 55 ଭେକେନ୍ସି। ଇଏ ଟୋଟାଲ୍ ଉପରେ ଭୁବନେଶ୍ୱର ଜୋନ୍ ପାଇଁ ଏଇ ଭେକେନ୍ସି ରହିଛି, ଏଇ ପୋଷ୍ଟ ରହିଛି, ପୋଷ୍ଟ ୱାଇଜ୍ ଭେକେନ୍ସି ଆପଣଙ୍କୁ ଡିଟେଲ୍ସ ଜଣାଇଲି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଠି ଆବେଦନ କରିପାରିବେ, ଇଣ୍ଡିଆର ସବୁ ଷ୍ଟେଟ୍ର ପ୍ରାର୍ଥୀ ଆବେଦନ କରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ଏଥିରେ ଆବେଦନ କରିପାରିବେ, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ, ଅଲ୍ ଓଭର୍ ଇଣ୍ଡିଆ କହିଲେ ଆପଣ ଯଦି ଭୁବନେଶ୍ୱର ଜୋନ୍ ପାଇଁ ଆବେଦନ କରୁଛନ୍ତି ଆପଣଙ୍କୁ ସେଇ ଓଡ଼ିଶାର ଅର୍ଥାତ୍ ଭୁବନେଶ୍ୱର ଜୋନ୍ରେ ହିଁ ଆପଣଙ୍କୁ ଜବ୍ ମିଳିବ। ଯଦି ଆପଣ ଅଦର୍ ଜୋନ୍ ପାଇଁ କୌଣସି ଆବେଦନ କରୁଛନ୍ତି ଅର୍ଥାତ୍ ବାଙ୍ଗାଲୋର ଜୋନ୍ ପାଇଁ ଆବେଦନ କରୁଛନ୍ତି ତ ଆପଣଙ୍କୁ ସେଇ ବାଙ୍ଗାଲୋର ଜୋନ୍ରେ ହିଁ ଜବ୍ ମିଳିବ, ଏବଂ ଏକ୍ଜାମିନେସନ୍ ସିଟି ବି ଆପଣ ସେଇଠି ହେବ, ଆପଣ ଯେଉଁ ଜୋନ୍ ପାଇଁ ଆବେଦନ କରିବେ ଆପଣଙ୍କୁ ସେଇ ଜୋନ୍ରେ ହିଁ ଏକ୍ଜାମିନେସନ୍ ରହିବ। ନେକ୍ସଟ ରହିବ ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫି କଥା ଯଦି କହିବି, ଆପ୍ଲିକେସନ୍ ଫି ଆପଣଙ୍କର 500 ରହୁଛି, ଜେନେରାଲ୍ ଆଉ OBC ପାଇଁ ରହିବ 500 ଆପ୍ଲିକେସନ୍ ଫି, ଯେଉଁଟାକି 400 ସେମାନଙ୍କୁ ରିଫଣ୍ଡ ହେବ ଆପଣ ଯେତେବେଳେ CBT ଏକ୍ଜାମ୍ ଆଟେଣ୍ଡ କରିବେ। CBT ଏକ୍ଜାମ୍ ଆଟେଣ୍ଡ କଲା ପରେ ଆପଣଙ୍କୁ 400 ରିଟର୍ଣ୍ଣ ହୋଇଯିବ। ଏବଂ ଆପଣଙ୍କର ରହୁଛି ଯେଉଁ SC ST PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 250, ଯେଉଁଟାକି ସେମାନଙ୍କୁ 250 ରିଫଣ୍ଡ କରିଦିଆଯିବ ଯେତେବେଳେ CBT ଏକ୍ଜାମ୍ ଆଟେଣ୍ଡ କରିବେ, ସେମାନଙ୍କୁ 250 ରିଟର୍ଣ୍ଣ କରିଦିଆଯିବ। ନେକ୍ସଟ ରହିବ ମୋଡ୍ ଅଫ୍ ପେମେଣ୍ଟ, ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ କିମ୍ବା ଅଫ୍ଲାଇନ୍ ମାଧ୍ୟମରେ ବି ଆପଣ ପେମେଣ୍ଟ ଦେଇପାରିବେ। ଅନଲାଇନ୍ କହିଲେ ଆପଣ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ, ଅଫ୍ଲାଇନ୍ କହିଲେ ଆପଣ ଯେଉଁ ଚାଲାଣ ମାଧ୍ୟମରେ ମଧ୍ୟ ଦେଇପାରିବେ ଆପ୍ଲିକେସନ୍ ଫି। ନେକ୍ସଟ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ 12/3/2019 ଅନଲାଇନ୍ ଆବେଦନ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଉଛି, ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଶେଷ ତାରିଖ ରହିବ 12/4/2019 ଅନଲାଇନ୍ ରେଜିଷ୍ଟ୍ରେସନ୍ ଶେଷ ତାରିଖ, ଏବଂ ଏହାର ଯେଉଁ ଫି ଡିପୋଜିଟ୍ ଶେଷ ତାରିଖ ରହିବ ଅନଲାଇନ୍ ମାଧ୍ୟମରେ 23/4/2019 ଅନଲାଇନ୍ ମାଧ୍ୟମରେ ରହିବ, ଅଫ୍ଲାଇନ୍ ମାଧ୍ୟମରେ ଦେଇପାରିବେ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ଫାଇନାଲ୍ ସବମିଟ୍ କରିପାରିବେ ଆପଣଙ୍କର 26/4/2019 ପୂର୍ବରୁ ବା ସେହିଦିନ 12 ପୂର୍ବରୁ ଆପଣ ଫାଇନାଲ୍ ସବମିଟ୍ କରିପାରିବେ। 26/4/2019 ଆପଣଙ୍କର ଶେଷ ତାରିଖ ରହିବ ଫାଇନାଲ୍ ସବମିଟ୍ର, କିନ୍ତୁ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ।
नेक्स्ट रहिबो आपनकर सिलेक्शन प्रोसेस देखंतु सिलेक्शन प्रोसेस रहिबो कंप्यूटर बेस्ड टेस्ट अर्थात सीबीटी रहिबो जोंटा कि ऑनलाइन टेस्ट मध्य कहि परिबे आपनकर ए जो सीबीटी विषय रो नेक्स्ट वीडियो रो पूरा फुल डिटेल्स एग्जाम पैटर्न कोन रहिछि केते मार्क रो क्वेश्चन रहिबो कोन रहिछि पूरा फुल डिटेल्स नेक्स्ट वीडियो रे आपनकु निश्चित हर नै गेसिबी। दुई नंबर रहिबो फिजिकल एफिशिएंसी टेस्ट अर्थात पीईटी कहि परिबे ताकु एथरे कोन रहिछि फिजिकल एफिशिएंसी टेस्ट आपनकर कोन हबो केते मार्क रहिबो डिटेल्स इनफॉरमेशन नेक्स्ट वीडियो रे आसिबो। तीन नंबर रहिबो मेडिकल एग्जामिनेशन रहिबो यार भी कोन रहिछि डिटेल्स जणेबी एवं चार नंबर रहुछि डॉक्यूमेंट्स वेरिफिकेशन एही चारटी मेथड रे आपनकर सिलेक्शन रहिबो आपन जदि सीबीटी क्वालिफाई करचोंती फिजिकल एफिशिएंसी जिबे तापर मेडिकल एग्जामिनेशन रहिबो लास्ट रे आपनकर डॉक्यूमेंट वेरिफिकेशन रहिबो। सैलरी कथा जदि कहिबी आज पर 7th सीपीसी अनुसार आपनकु पे मैट्रिक्स अनुसार मिलिबो जो 7th सीपीसी रहिछि से अनुसार आपनकर सैलरी आसिबो अर्थात आपण मिनिमम स्टार्टिंग सैलरी 18,000 तो निहाति भाव में रहिबो तापर आपनकर अदर अलाउंसेस बा डीए जहाँ भी रहुछि आपनकर से अनुसार आसिबो। नेक्स्ट रहिबो आपनकर बयस सीमा देखंतु सबळे काउंट होउछि 1/7/2019 सुधा आपनकर बयस सीमा काउंट करा जिवो अर्थात आपण भी जतेबळे हिसाब करिवे 1/7/2019 सुधा काउंट करके हिसाब करिवे मु डिटेल्स कहि दउछि जनरल पिलामानक पई रहिबो 18-33 वर्ष जो माने जनरल कैंडिडेट रहउछन्ती तांको पई 18-33 वर्ष अर्थात सेमानकर डेट ऑफ बर्थ 2/7/1986 रु 1/7/2001 मध्यमरे जहार हेइथिबो डेट ऑफ बर्थ से माने जनरल कैंडिडेट से माने इलिजिबल। नेक्स्ट रहिबो ओबीसी कैंडिडेट तांको पई रहिबो 18-36 वर्ष ओबीसी नॉन क्रिमिनल लेयर मानको पई रहउछि 18-36 वर्ष अर्थात सेमानकर डेट ऑफ बर्थ हेइथिबो 2/7/1983 रु 1/7/2001 मध्यरे सेमानकर जन्मतिथि हेइथिबा दरकार तो सेमाने इलिजिबल आवेदन करि परिबे। नेक्स्ट रहिबो जो माने एससी कैंडिडेट एसटी कैंडिडेट रहउछन्ती तांको पई रहिबो 18-38 वर्ष बयस सीमा रहिबो जहा कि तांकर डेट ऑफ बर्थ 2/7/1981 रु 1/7/2001 मध्यम रे सेमानकर डेट ऑफ बर्थ हेइथिबो जदि सेमाने इलिजिबल आवेदन करि परिबे एही डेट ऑफ बर्थ मध्यम रे जहार भी डेट ऑफ बर्थ हेइथिबो। नेक्स्ट रहिबो क्वालिफिकेशन देखंतु क्वालिफिकेशन मस्ट हैव 10th एग्जामिनेशन अर्थात आपण जदि दशम श्रेणी पास करचंती आपण एई पोस्ट पई इलिजिबल आवेदन करि परिबे। सिंपल दशम पास करथले आपण आवेदन करि परिबे आपण जदि प्लस 2 अछि प्लस 3 अछि किछि नै किंतु आपण 10th लेवल रे अप्लाई करिबे दशम स्टैंडर्ड रे आपण अप्लाई करि परिबे। नेक्स्ट रहू छी आपणकर जदि आईटीआई पिला भी अछंती एथि पई इलिजिबल आईटीआई जदि जो पिला माने भी करिसंती से माने भी आवेदन करि परिबे। नेक्स्ट रहिबो आपणकर उडे नेशनल अप्रेंटिस सर्टिफिकेट जो मानकर अछि जो माने अप्रेंटिस कोर्स करचंती रेलवे रे सेमाने भी एई पोस्ट पई इलिजिबल आवेदन करि परिबे। तो एई तीनटी क्वालिफिकेशन अनुसार आपण माने आवेदन करि परिबे मिनिमम 10th पास जदि आपण दशम श्रेणी पास करचंती आपण एथि पई इलिजिबल आउ कोनोसी क्वालिफिकेशन आपनकु दरकार भी पडिबनी जदि आईटीआई अछि भल कथा आईटीआई दियंतु जदि भी अप्रेंटिस कोर्स जो माने करिसंती सेमाने भी इलिजिबल आवेदन करि परिबे। नेक्स्ट रहिबो आपनकु पई एथि पई डॉक्यूमेंट्स कोन कोन दरकार हबो आपण फाइनल सबमिट बा एप्लीकेशन जेतरा अप्लाई करचंती कोन कोन डॉक्यूमेंट्स नै कि जिबाक पडिबो देखंतु प्रथम रहिबो कलर पासपोर्ट फोटोग्राफ गोटे फोटोग्राफ नेबे बा फोटोग्राफ टी उठैबे जोंटा कि व्हाइट किंबा लाइट बैकग्राउंड रे हेथिबा दरकार जो फोटोग्राफ टी देबे सेटा व्हाइट हेथिबो तार बैकग्राउंड किंबा लाइट कलर रो बैकग्राउंड करथिबे एवं तार साइज 35mm x 45mm रो फोटो रो साइज हेउथबा दरकार एवं जोंटा को अपलोड करबे तार फाइल साइज होउथबो 20kb रु 50kb भितर फाइल साइज होउथबो से फोटोटा को जों अपलोड करबे से फोटो रो साइज होउथबो 20kb रु 50kb मध्यरे होउथबा दरकार। ये रहिला आपनकर फोटोग्राफ फोटोग्राफ रे आउ गोटे पॉइंट रहिछि जहा कि 1/1/2019 पूर्वरु उठै नथिबे ता परे उठैथिबा दरकार अर्थात आपण रिसेंट रो उठैबे 1/1/2019 परे आपण उठैथिबा दरकार पूर्वरु नहु तेनु आपण रिसेंट उठांतु एवं जो फोटोटी आपण अपलोड करिवे तार किछि कॉपी बाहर करके रखि दियंतु कहिंकिना आपण डॉक्यूमेंट वेरिफिकेशन बेले निहाति भाबरे सेही फोटो ही सेमाने नेबे तेनु मिनिमम 12 कॉपी सेमाने लेखिछंती जे 12 कॉपी फोटो रखिया पई तेनु आपण जो फोटो भी अपलोड करचंती सेही फोटो 12 कॉपी आपण बाहर करके रखि नियंतु। नेक्स्ट रहुछि आपनकर सिग्नेचर देखंतु सिग्नेचर रे आपनकर सेमती व्हाइट पेपर रे करिवे ब्लैक इंक पेन अर्थात ब्लैक पेन रे साइन करिवे जहार बॉक्स साइज हेथिबो 50mm x 20mm रो बॉक्स साइज हेथिबो से बॉक्स भितर आपण साइन करिवे जथा ब्लैक इंक पेन कोला पेन रे बा कोला काली रे आपण सिग्नेचर करिवा दरकार एवं से फाइल साइज होथबो 10kb रु
40 KB ମଧ୍ୟରେ ଆପଣଙ୍କର ହେଉଥିବା ଦରକାର ସେଇ ସିଗ୍ନେଚର ଫାଇଲ୍ଟା ଯେଉଁଟା ଆପଣ ଅପଲୋଡ଼ କରିବେ। ନେକ୍ସଟ ରହିବ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ ଯେଉଁଟାକୁ ଆପଣ ରିଫଣ୍ଡ କରିବେ ପଇସା, ଆପଣ ଯେଉଁ ଏକ୍ଜାମ୍ ଦେଲା ପରେ ଯେଉଁ ମନିଟା ରିଫଣ୍ଡ ହେବ ଆପଣଙ୍କର, ତେଣୁ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ନିଜର ଦେବାକୁ ପଡ଼ିବ, ଅର୍ଥାତ୍ ଯେଉଁଟାକୁ ଆପଣ ପଇସା ରିଟର୍ଣ୍ଣ ଆସିବ। ଆପଣ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଯେଉଁ ଆକାଉଣ୍ଟରୁ ଡିଡକ୍ଟ କରନ୍ତୁ ତା ନେଇକି କିଛି ମତଲବ ନାହିଁ, ଆପଣ ଯେତେବେଳେ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ନେକ୍ସଟ ରହିବ ଆପଣଙ୍କର SC ST ସାର୍ଟିଫିକେଟ୍, ଯେଉଁମାନେ SC ST କ୍ୟାଣ୍ଡିଡେଟ୍ ରହୁଛନ୍ତି ତାଙ୍କ ପାଇଁ ରହିବ 50 KB ରୁ 100 KB ମଧ୍ୟରେ ସେ ଫାଇଲ୍ ସାଇଜ୍ ରହିବ, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। OBC କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ରହିବ ଯାହାକି ସେମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାର ଫାଇଲ୍ ସାଇଜ୍ ହେବ 50 KB ରୁ 100 KB ମଧ୍ୟମରେ ଆପଣଙ୍କର ଫାଇଲ୍ ସାଇଜ୍ ହେଉଥିବା ଦରକାର, ତାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଇଏ ରହିଲା ଡକ୍ୟୁମେଣ୍ଟସ୍ ଡିଟେଲ୍ସ। ନେକ୍ସଟ ଭିଡ଼ିଓରେ ଆମେ ପୁରା CBT ଯାହା ବି ରହିଛି, ଆପଣଙ୍କର CBT ଏକ୍ଜାମ୍ ଯାହା ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ରହିଛି, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଜଣାଇବି। ଡେସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଥିରୁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ପାଇପାରିବେ ଏବଂ ଫୁଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଏବଂ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରୁ ଡାଉନଲୋଡ଼୍ କରିନିଅନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଏବଂ ଦେଖନ୍ତୁ କେଉଁ ଜୋନ୍ ପାଇଁ କେତେ ପୋଷ୍ଟ ରହିଛି, ଆପଣ କେଉଁ ଜୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ସେଥିରୁ ପାଇପାରିବେ। ଏହି ଭିଡ଼ିଓରେ ବାସ୍ ଏତିକି, ପୁଣି କିଛି ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।